ଆଜି ଆମେ ଜାଣିବା ହୀରାକୁଦ ଡ୍ୟାମ୍ କେମିତି ନିର୍ମାଣ ହୋଇଥିଲା ଓ ହୀରାକୁଦ ଡ୍ୟାମ୍ର କିଛି ରହସ୍ୟମୟ କଥା ବିଷୟରେ। 1937 ମସିହାରେ ବଡ଼ ବନ୍ୟା ପରେ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟ ଚିନ୍ତା କରିଥିଲେ ମହାନଦୀରେ ଡ୍ୟାମ୍ ତିଆରି କରିବାକୁ। ସେ ଚିନ୍ତା କରିଥିଲେ କି ପ୍ରତିବର୍ଷ ମହାନଦୀରେ ହେଉଥିବା ବନ୍ୟାକୁ ରୋକିବା ପାଇଁ ଏକ ଡ୍ୟାମ୍ ନିର୍ମାଣ କରିବାକୁ ପଡ଼ିବ। ସେହି ସମୟରେ ପ୍ରତିବର୍ଷ ବନ୍ୟା କାରଣରୁ ଅନେକ କ୍ଷୟକ୍ଷତି ଘଟୁଥିଲା। ମହାନଦୀର ଆଖପାଖ ଲୋକଙ୍କୁ ହଇରାଣ ହେବାକୁ ପଡୁଥିଲା। ଏମ୍ ବିଶ୍ୱେଶ୍ୱରାୟ ପ୍ରଥମେ ପ୍ରସ୍ତାବ ରଖିଥିଲେ ମହାନଦୀରେ ଡ୍ୟାମ୍ ନିର୍ମାଣ କରିବାକୁ। 1945 ମସିହାରେ ଯେବେ ବି ଆର୍ ଆମ୍ବେଦକର ଚେୟାରମ୍ୟାନ୍ ଥିଲେ, ମହାନଦୀରେ ହୀରାକୁଦ ଡ୍ୟାମ୍ ହୋଇପାରିବ କି ନାହିଁ ରିସର୍ଚ୍ଚ କରିବାକୁ ଅନୁମତି ଦେଇଥିଲେ। 1946 ମସିହା ମାର୍ଚ୍ଚ 15 ତାରିଖରେ ଓଡ଼ିଶା ଗଭର୍ଣ୍ଣର ସାର୍ ହାରଲ୍ଡ ସୁଇଜର ହୀରାକୁଦ ଡ୍ୟାମ୍ ନିର୍ମାଣ ଭାର ନେଇଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ହୀରାକୁଦ ଡ୍ୟାମ୍ର ଶୁଭାରମ୍ଭ କରିଥିଲେ। ଡ୍ୟାମ୍ର ସାଉଣ୍ଡ ଓ ଟେକ୍ନିକାଲ ଚେକ୍ କରିବା ପାଇଁ ମଜବୁତ କମିଟି ହୀରାକୁଦ ଡ୍ୟାମ୍ର ଆପଏଣ୍ଟମେଣ୍ଟ କରାଯାଇଥିଲା। ଡ୍ୟାମ୍ର ମୁଖ୍ୟ ବନ୍ଧର ଲମ୍ବ 4 କିଲୋ 800 ମିଟର। ହୀରାକୁଦର ଡ୍ୟାମ୍ ଦୁଇ ପାହାଡ଼କୁ ଜଏଣ୍ଟ କରାଯାଇ ତିଆରି ହୋଇଛି। ଗୋଟେ ପଟେ ଲକ୍ଷ୍ମୀ ଟୁବୁରି ଓ ଅନ୍ୟ ପଟେ ଚଣ୍ଡିଲି ଟୁବୁରି। ଓଡ଼ିଶାର ସମ୍ବଲପୁର ସହର ଠାରୁ ମାତ୍ର 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍। ଏହି ଡ୍ୟାମ୍ ଏସିଆର ଲମ୍ବା ଡ୍ୟାମ୍ ଭାବେ ପରିଚିତ। ଏହି ଡ୍ୟାମ୍ର ଉଚ୍ଚତା 200 ଫୁଟ। ଏହି ଡ୍ୟାମ୍ର ମୋଟ 98ଟି ଗେଟ୍ ଅଛି। ସେଥିରୁ 64ଟି ସୁଇଚ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ରହିଛି। ଏହି ଡ୍ୟାମ୍ର ତିଆରି କରିବାକୁ ମୂଳ ଲକ୍ଷ୍ୟ ଥିଲା ବିଜୁଳି ବାହାର କରିବା ଓ ଜଳସେଚନ କରିବା। ପଶ୍ଚିମ ଓଡ଼ିଶାରେ ଚାଷ ଜମିକୁ ଜଳସେଚନ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଡ୍ୟାମ୍ର ଜଳସେଚନରୁ 1,59,106 ହେକ୍ଟର ଖରିଫ ଫସଲ ହୋଇଥାଏ। ସେହିପରି 1,08,385 ହେକ୍ଟର ରବି ଫସଲ ହୋଇଥାଏ। ଏହି ଡ୍ୟାମ୍ର ନିର୍ମାଣ 15,000 ଲୋକ ପ୍ରଭାବିତ ହୋଇଥିଲେ। ପ୍ରାୟ 200 ଓ ପ୍ରାୟ 2000 ପରିବାର ବିସ୍ଥାପିତ ହୋଇଥିଲେ। ସେହି ସମୟରେ ହୀରାକୁଦ ଡ୍ୟାମ୍ ତିଆରି ହେବା ପାଇଁ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 1956 ଜୁନ୍ 19ରେ ଡ୍ୟାମ୍ ତିଆରି ହୋଇଥିଲା। ଏହି ଡ୍ୟାମ୍ର ନିର୍ମାଣ ପରେ 15,000 ଲୋକ ପ୍ରଭାବିତ ହୋଇଥିଲେ ଓ ପ୍ରାୟ 2000 ପରିବାର ବିସ୍ଥାପିତ ହୋଇଥିଲେ। ସେହି ସମୟରେ ହୀରାକୁଦ ଡ୍ୟାମ୍ ତିଆରି ହେବା ପାଇଁ 92.80 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 1956 ଜୁନ୍ 19ରେ ଡ୍ୟାମ୍ ନିର୍ମାଣ ହୋଇଥିଲା।